ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଧୃତରାଷ୍ଟ୍ର ଉବାଚ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର ଉଭୟ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କି ଅବା ଧର୍ମ ଯୁଦ୍ଧେ ଜିତ। ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ବୁଝି। ସଞ୍ଜୟ ଉବାଚ। ତ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବକ ସୈନ୍ୟ। ଅଭେଦ୍ୟ ଦୁର୍ଗ ସଜା ଚାହିଁ ଦ୍ରୋଣଙ୍କୁ ବିନୟ କହଇ। ଭଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର। ନେଇଣ ବିଭୁ ରଚିଛଇ ନ ଭେଦି ପାରିବେ ଯେ କେହି। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଧର। ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ହିଁ ଦ୍ରୌପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ। ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ। ପୁରୁଜିତ ଯେ କୁନ୍ତି ଭଜ ଶୈବ୍ୟାଦି ସର୍ବେ ମହାବୀର୍ଯ୍ୟ। ଯୁଦ୍ଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମ ମୌଜା ହିଁ ବୀର୍ଯ୍ୟବନ୍ତ। ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଏ ଗଣିତ। ଆବର ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ। ଯେମାନେ ମହାଧନୁର୍ଧାରୀ କହୁଛି ନାମ ତାହାଙ୍କରି। ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସମଦତ୍ତ। ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର। ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥୀରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବିଭରେ ଦୃଢ଼େ ଆବରି ରୁହ ଦ୍ୱାରେ। ସମସ୍ତେ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରୁହନ୍ତୁ ବୀର ଦକ୍ଷ। ପଶିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧା ମାତି। ଗୋମୁଖ ଅବା ବଂଶୀମାନ ଉଲ୍ଲାସେ ବୋଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତାପରେ ନନ୍ଦୀ ଘୋଷ ରଥେ ଶୁକ୍ଳାଶ୍ୱ ଯଚିଣ ତ୍ୱରିତେ। ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚ ଜନ୍ୟ ଦେବଦତ୍ତ ପାଠ ଧରିଣ। ପୌଣ୍ଡ୍ରକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ସୁଘୋଷ ଶଙ୍ଖ ନକୁଳଙ୍କ ମଣି ପୁଷ୍ପକ। ସୁଧନୁଧାରୀ କାଶୀପତି ପୁଣି ଶିଖଣ୍ଡୀ ମହାରଥୀ। ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୱକୀ ଯେ ଅଜେୟ ବୀର। ଦ୍ରୌପଦ କୃଷ୍ଣାର ନନ୍ଦନ ଗରିଷ୍ଠ ସୁଭଦ୍ରାର ନାନ। ସମସ୍ତ ଶଙ୍ଖ ଯେ ଯାହାର ଭିନ୍ନ ଭିନ୍ନରେ କଲେ ସ୍ୱର। ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହିଆଳି। ଆକାଶ ହୋଇଲା କମ୍ପିତ ଶୁଣିଣ ଧୃତରାଷ୍ଟ୍ର ସୁତ। ହୃଦୟ ଥରିଣ ଉଠିଲା ଶିଥିଳେ ମୁହ୍ୟମାନ ହେଲା। ଦେଖିଲେ ଧାନୁକି ଅର୍ଜୁନ ଶସ୍ତ୍ର ନିକ୍ଷେପ କୁରୁ ସୈନ୍ୟ। ଉଦ୍ଯୋଗ ଜାଣି ବୀରମଣି ଧନୁ ଟେକିଲେ ସେହି କ୍ଷଣି। କୃଷ୍ଣଙ୍କୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟେ ନେଇ। ମୋ ରଥ ରଖ ନାରାୟଣ ଦେଖିବି ବେନି ପକ୍ଷ ସୈନ୍ୟ। ଯେ ଯୋଦ୍ଧା ମୋ ସହିତ ରଣ ଦେଖିବି ତାହାଙ୍କ ବଦନ। ଯେ ଯୁଦ୍ଧ ପାଇଁ ମତ ହୋଇ ପୁଣି ତାହାଙ୍କୁ ଦେଖିବଇଁ। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ତ ଆଗମନ। ସେ ଯୁଦ୍ଧ ଇଚ୍ଛୁକେ ଦେଖିବି କାହା ସହ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ। ହେ ରାଜା ଶୁଣ ମନ ଦେଇ, ଅର୍ଜୁନ ବାକ୍ୟେ ଯଦୁ ସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଲେ, ବେନି ପକ୍ଷ ମଧ୍ୟେ ରଖିଲେ। ଭୀଷ୍ମ ଦ୍ରୋଣାଦିକୁ ଦେଖାଇ କହନ୍ତି, ପାର୍ଥ ଦେଖ ତୁହି। ଯୁଦ୍ଧକୁ ଯବୀରେ ଆଗତ, ଭଲେ ତୁ ଦେଖ କୁନ୍ତି ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ। ପିତୃଙ୍କ ତୁଲ୍ୟ ମାନ୍ୟଗଣ, ପିତାମହ ଯେ ଗୁରୁଗୁଣ। ଭ୍ରାତା ପୁତ୍ର ନାତି ସହିତେ, ମାତୁଳ ସୁହୃଦାଦି ଯେତେ। ନିଜର ସୁତ ଭାଇ ସୁତ, ଆବର ନାତି ଯେ ସମସ୍ତ। ଶ୍ୱଶୁର ସୁହୃଦ ଯେତେକ, ଉଭୟ ସୈନ୍ୟରେ ସେତେକ। ସମସ୍ତ କଲେ ନିରୀକ୍ଷଣ, ଅଛନ୍ତି ସର୍ବବନ୍ଧୁଗଣ। ଅର୍ଜୁନ ଉବାଚ, ହେ କୃଷ୍ଣ, ସର୍ବବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ। ସମସ୍ତେ ଯୁଦ୍ଧକୁ ଆଗତ, ଦେଖି ଭ୍ରମଇ ମୋର ଚିତ୍ତ। ହେ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର। ମୁହଁ ସୁଖଇ ଦେହ ଥରେ, ରମ ଉଦ୍ଗମ ଶରୀରରେ। ମହାତୁ ଗାଣ୍ଡିବ ଖସଇ, ଦେହର ଚର୍ମ ନଳ ହୋଇ। ମୋହର ଚିତ୍ତ ସ୍ଥିର ନାହିଁ, ମନ ମୋ ସର୍ବଦା ଭ୍ରମଇ। ଯେତେ ବିପରୀତ ଲକ୍ଷଣ, ସକଳ ଦେଖେ ମୁଁ ନୟନ। ନାସି ବନ୍ଧୁ ଆତ୍ମୀୟ ଗଣ, କି ଯଶ ଲଭିବି ମୁଁ କଣ? ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ହିଁ ରାଜ୍ୟର ସୁଖରେ ନାହିଁ ମୋହର ପ୍ରୟୋଜନ। ନାସିଣ ନିଜ ନିଜ ଧର୍ମ। ହେ ପ୍ରାଣ, ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ? ପଦ ରାଜ୍ୟ ଧନ ଯାହାଙ୍କ ପାଇଁ କରେ ଜନ, ସେମାନେ ଏରଣେ ଆଗତ, ପ୍ରାଣର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ, ପିତା ଭ୍ରାତାଦି ସମୁଦାୟ। ପୁତ୍ର ନାତି ମାମୁ ଶ୍ୱଶୁର, ଶାଳକ ଆତ୍ମୀୟ ସକଳ। ସେମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମତେ ବିନାଶିଣ। ଏହି ଯେ ପୃଥିବୀ ସାମାନ୍ୟ, ଏହାକେ କରଇ ଗଣନ। ଯେବେ ତ୍ରୈଲିକ୍ୟ ମିଳେ ଆସି, ନ ଇଚ୍ଛେ ଏହାଙ୍କୁ ବିନାଶୀ। କୌରବ ଗଣ କଲେ ନାଶ, କରିବ ମତେ ପାପ ସ୍ପର୍ଶ। ହୁଅନ୍ତି ସେହି ଆତତାଇ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ଆହେ ମାଧବ, ଆପଣାର ବନ୍ଧୁ ଯେ ଧାର୍ତ ରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଁଇ। ଯେବେ ଏ ସର୍ବେ ଲୋଭ ବସେ, ବିବେକ ହରାଇ ଲାଳସେ। ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରଙ୍କୁ ବିନାଶିତେ। ପାପକୁ ନ ଡରନ୍ତି ସେହି, ସେ ପାପେ ମଜନ୍ତି ସେ ଯାଇ। ଜାଣି ଶୁଣିଣ ଏହା ମୁହିଁ, କରିଣ ପାପ ଅଜୀବଇ। ସେ ପାପ କ୍ଷାନ୍ତ କାହିଁ ପାଇଁ, ନ ହେବି କୁହର ମାସାଇ। ଏହି ବିଚାର ଜନାର୍ଦ୍ଦନ, ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧର୍ମ ନଷ୍ଟ ଯିବ। ଯେବେ ଅଧର୍ମେ କୁଳ ରହି, ସ୍ତ୍ରୀଏ ଯାନ୍ତି ନଷ୍ଟ ହୋଇ। ଯଥେଚ୍ଛା ରମଣ କରନ୍ତି, ବର୍ଣ୍ଣ ଶଙ୍କର ଉପଜାନ୍ତି। ହେଲେ ବର୍ଣ୍ଣ ଶଙ୍କର ଜାତ, ସେ କୁଳ କ୍ଷୟ ଯେ ନିଶ୍ଚିତ। ପିଣ୍ଡ ତର୍ପଣ କର୍ମହୀନେ, ନରକେ ଯାନ୍ତି ପିତୃମାନେ। ବର୍ଣ୍ଣ ଶଙ୍କର ଯେ ଜନ୍ମାଇ, କୁଳଘ୍ନ ଦୁରାଚାରୀ ସେହି। ନାସି ସ୍ୱଜାତି କୁଳ ଧର୍ମ, ନରକେ ହୁଅନ୍ତି ତପତନ। ଶାସ୍ତ୍ରରେ ଶୁଣିଅଛି ମୁହିଁ, ହେ ଜନାର୍ଦ୍ଦନ ତେଣୁ କହି। ଆହ କି ପାପ ଲଭେ ମୁହିଁ, ମୋ ଯିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ମୁଁ ପ୍ରବେଶ। ମହିନ କାର୍ଯ୍ୟ ଦେଖି ରଣେ, ଯେବେ ସେ ଧୃତ ରାଷ୍ଟ୍ର ଗଣେ। ଯଦି ସେ ମତେ ବିନାଶନ୍ତି, ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି। ସଞ୍ଜୟ ଉବାଚ, ଅତ୍ୟନ୍ତ ଶୋକେ ପାର୍ଥ ବୀର, ବସିଣ ରଥର ଉପର। ଧନୁ ଶସ୍ତ୍ରକୁ ଛାଡ଼ିଦେଲେ, ସଖାଙ୍କୁ ବଚନ କହିଲେ। ହେ ସାଧୁ ଜନେ ଦଶ କ୍ଷମ, କହେ ବାସୁଦେବ ଅଧମ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନେ ନାମ ପ୍ରଥମ ଅଧ୍ୟାୟ।